ଯେମିତି ତାଙ୍କର ସ୍ମୃତି ପାଇଁ ସବୁ ଶହୀଦମାନଙ୍କର ଗୋଟେ ଅମୃତ ବାଟିକା ରହିଯିବ, ଆଉ ସେ ଅମୃତ ବାଟିକା ଯିଏ ବି ଦେଖିବ ଯେବେ ବି ସେ ନିଶ୍ଚିତ ମନେ କରିବ ଯେ ଏଇଟା ଶହୀଦମାନଙ୍କର ପାଇଁ ତାଙ୍କ ଉଦ୍ଦେଶ୍ୟରେ ହିଁ ଗୋଟେ ସ୍ମୃତିପୀଠ ତିଆରି ହେଇଛି ଅମୃତ ବାଟିକା। ଆଉ ଗୋଟେ କଥା, ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ଯେଉଁମାନଙ୍କର ମନରେ ଆଜି କୋହ ଦେଖିଥିବେ, ତାଙ୍କର ମା କାନ୍ଦୁଥିଲେ, କିନ୍ତୁ ସେମାନଙ୍କୁ ଗୋଟେ ସାନ୍ତ୍ୱନା ଦିଆଗଲା ପରେ ସେ ମାନିଗଲେ, କିନ୍ତୁ ଯିଏ ଶହୀଦ ହେଇଛି ଦେଶ ପାଇଁ ତାଙ୍କ ପାଖକୁ କେତେ ଲୋକ ଆଗ୍ରହରେ ଆସୁଛନ୍ତି ଆଉ ତାଙ୍କୁ ସମ୍ମାନିତ କରୁଛନ୍ତି। ଏକରେ ତାଙ୍କ ମନରେ ସେ ଭାବନା ଆସିଲା, ତାଙ୍କ ଗାଁର ଲୋକ ସେମାନେ ଜାଣିଲେ ଯେ ଏ ମୋ ଦେଶ ମୋ ମାଟି, ଯେ ପ୍ରକୃତିରେ ଆମେ ଯେଉଁ ଦେଶରେ ରହୁଛନ୍ତି ସେଇ ଦେଶକୁ ବି ଆମେ ଭଲ ପାଇବା, ଏଇ ଜିନିଷଟା ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରେରଣା ଦେବ। ଆଉ ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, ଯେଉଁମାନେ ଦେଶ ପାଇଁ ଶହୀଦ ହେଉଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଏଇଟା ଗୌରବର କଥା, ଆଉ ସେମାନେ ହେଉଛନ୍ତି ସମ୍ମାନିତ, ସେମାନେ ଦେଶର ସାରା ଲୋକଙ୍କ ପାଇଁ ସେମାନେ ହେଉଛନ୍ତି ନମସ୍ୟ। ଏଇ ଯେଉଁ ଚିନ୍ତାଧାରା, ଏଇଟା ସମସ୍ତଙ୍କ ମନ ଭିତରେ ଆସିବ, ଦେଶକୁ ଭଲ ପାଇବାର ଗୋଟେ ପ୍ରେରଣା ମିଳିବ ସମସ୍ତଙ୍କୁ। ଏହି କାର୍ଯ୍ୟକ୍ରମ ହେଉଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହରେ, ସେ ଆଗ୍ରହ ପ୍ରକାଶ କଲେ ଯେ ଇଏ ଦେଶ ଲାଗି ଯେଉଁମାନେ ଶହୀଦ ହେଇଛନ୍, ବଳିଦାନ ଦେଇଛନ୍, ତାଙ୍କର ଗାଁରୁ ତାଙ୍କର ଘରୁ ଏଇ ପବିତ୍ର ମାଟି ଆସୁ, ଦିଲ୍ଲୀରେ ସବୁ ମାଟି ମିଶିକିରି ଗୋଟେ ଅମୃତ ବାଟିକା ସେନ ତିଆରି ହେବା, ଯେନ୍ ଶହୀଦ ହେଇଛନ୍, ଯେନ୍ମାନେ ବଳିଦାନ ଦେଇଛନ୍, ତାଙ୍କୁ ସମ୍ମାନ ଜଣାବାର୍ ଲାଗି ସେ ମାଟିରେ ବୃକ୍ଷରୋପଣ ହେବା, ତାକୁ ଅମୃତ ବାଟିକା ତା ନାଁ ଦିଆହେଇଛେ। ଆଜି ସେ ହିସାବରେ ଆମେ ଆଜି ରେଡ଼ାଖୋଲ ବିଧାନସଭାର କଦଲିଗଡ଼ ପଞ୍ଚାୟତର ଧୌରାଖମଣ ଗାଁକୁ ଆସିଥିଲୁ। ଇନ ଆମର ଜଣେ ଚମ୍ପେଶ୍ୱର ମହାକୁଡ଼, ଶହୀଦ ଚମ୍ପେଶ୍ୱର ମହାକୁଡ଼, ତାଙ୍କ ଘରକୁ ଆମେ ଯାଇଥିଲୁ। ତାଙ୍କର ପରିବାରକୁ, ତାଙ୍କର ବାପା ମାଆଙ୍କୁ, ତାଙ୍କର ଭାଇଙ୍କୁ ଆମେ ସମ୍ମାନିତ କଲୁ ଏବଂ ତାଙ୍କର ଘରୁ ପବିତ୍ର ମାଟି ନେଇକରି ଆସିଲୁ। ଏ ପବିତ୍ର ମାଟି ଯିବା ଦିଲ୍ଲୀ ଦରବାର।